ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଷ୍ଟାର୍ଟ କରିବା ଓଡ଼ିଆ ଗ୍ରାମାରର କ୍ଲାସ୍ 1। ଏଥିରେ ଅଛି ଭାଷା, ଧ୍ୱନି, ମାତ୍ରା, ଫଳା। ଠିକ୍ ଅଛି, ଡେରି ନକରି ଷ୍ଟାର୍ଟ କରିବା। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ହେଉଛି 49। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ ହେଉଛି ଭାଷା। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା ହେଉଛି 11। ଧ୍ୱନିର ଲିଖିତ ରୂପକୁ କୁହାଯାଏ ଲିପି। ବର୍ଗ ବ୍ୟଞ୍ଜନ ହେଉଛି 25ଟି, ଅବର୍ଗ୍ୟ ବ୍ୟଞ୍ଜନ ହେଉଛି 13ଟି। କାହାର ସାଙ୍କେତିକ ରୂପ ନାହିଁ ନା ଅର। ଅବର୍ଗ୍ୟ ବ୍ୟଞ୍ଜନ କେଉଁ ବର୍ଣ୍ଣଟି? ଓଡ଼ିଆ ଭାଷାରେ ଯୁକ୍ତାକ୍ଷର କ୍ଷ। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା 38। ଠିକ୍ ଅଛି, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଫର୍ ଏଭ୍ରି ଏକ୍ଜାମ୍, ସମସ୍ତେ ବି ଏଇଟା ଜାଣି ରଖିବା ଦରକାର ଓଡ଼ିଆ ଅସ୍ମିତାକୁ। ଠିକ୍ ଅଛି, ତ ଏହାକୁ ନୋଟ୍ କରି ରଖନ୍ତୁ ଯେଉଁମାନେ ଦରକାର ଅଛି। ଫଳା କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା କୁହାଯାଏ। ମାତ୍ରା କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କୁହାଯାଏ। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା 7। ସ୍ୱରବର୍ଣ୍ଣ କେତେ ଭାଗରେ ବିଭକ୍ତ? 2 ଭାଗରେ ବିଭକ୍ତ। ବର୍ଗୀୟ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ ନା 5 ଭାଗରେ। କଣ୍ଠ୍ୟବର୍ଣ୍ଣ କୋଉ କୋଉ ଗୁଡ଼ା? କ, ଖ, ଘ, ଙ। ତାଲବ୍ୟ ବର୍ଣ୍ଣ କୋଉ କୋଉ ଗୁଡ଼ା? ଚ, ଛ, ଜ, ଝ, ନ୍ୟ। ମୂର୍ଦ୍ଧନ୍ୟ ବର୍ଣ୍ଣ ଟ, ଠ, ଢ, ଣ। ଦନ୍ତ୍ୟ ବର୍ଣ୍ଣ ତ, ଥ, ଦ, ଧ, ନ। ଉଷ୍ଠୀୟ ବର୍ଣ୍ଣ କୋଉ ଗୁଡ଼ା? ପ, ଫ, ବ, ଭ, ମ। ଠିକ୍ ଅଛି, କଚଟ ତପ 5 ଭାଗରେ ବିଭକ୍ତ। ତାକୁ ଇଜିଲି ମନେ ରଖିବା। କରେ କଣ୍ଠ୍ୟବର୍ଣ୍ଣ, ଚ କୋଉଟା? ତାଲବ୍ୟ ବର୍ଣ୍ଣ କୋଉଟା? ଚ, ଛ, ଝ, ନ। ଏଇ ଲାଇନଟାକୁ। ଓଡ଼ିଆ ଭାଷାରେ ହର୍ଷର ସ୍ୱର ସଂଖ୍ୟା 4। ଓଡ଼ିଆ ଭାଷାରେ ଦୀର୍ଘ ସ୍ୱର ସଂଖ୍ୟା 7। ଅନ୍ତଃସ୍ଥ ବର୍ଣ୍ଣ ଜ, ୟ, ର, ଜ, ୱ। ଓଡ଼ିଆରେ ଉଷ୍ଣ ବର୍ଣ୍ଣ ସଂଖ୍ୟା 4। ଉଷ୍ଣ ବର୍ଣ୍ଣ ସ, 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 ହ। ଅନୁନାସିକ ବର୍ଣ୍ଣ ଅ, ଜ୍ଞ, ନ, ଣ, ମ ଅନୁସାର ବିସର୍ଗ ହେଲା। ଫଳା ନିମନ୍ତେ ବ୍ୟଞ୍ଜନ ବ୍ୟବହୃତ ହୁଏ। କେତୋଟି? 8ଟି। ଉଚ୍ଚାରଣ ଦୃଷ୍ଟିରୁ ସ୍ୱରବର୍ଣ୍ଣ।